ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି ସେମ୍ କାର୍ତ୍ତିକ ପୂର୍ଣ୍ଣିମା ଦିନର ହିଁ ଭିଡ଼ିଓ। ମୁଁ ସକାଳୁ ଉଠିକି ପୁରା ଥକି ଯାଇଥିଲି, ଫିର୍ ବି ମୋତେ ପରବ ବୁଲିବାର ଥିଲା, ତ ମୁଁ ବାହାରି ପଡ଼ିଛି ଏବେ ପରବ। ଏବେ ଟାଇମ୍ ହେଇଥିଲା 8ଟା ଏମିତି, ଟିକେ ଲେଟ୍ ହେଇଯାଇଥିଲା। ତ ମୋତେ ଏ ବର୍ଷର ଗୋଟେ ଜିନିଷ ବିଲକୁଲ ବି ଭଲ ଲାଗୁନଥିଲା। ପାର୍କିଂ ବହୁତ ହିଁ ଦୂରରେ ରଖିଥିଲେ। ଓଏମ୍ପିର ପାର୍କିଂ ହେଉଥିଲା, ଚାଲି ଚାଲି ଯିବାକୁ ପଡ଼ୁଥିଲା ଡିଏଭି କଲେଜ, 5 କିଲୋମିଟର ପୁରା। ତ ଦେଖନ୍ତୁ ପରବର ଗହଳି ଆଉ ଏଇଟା କେତେ ସୁନ୍ଦରରେ ବନା ହେଇଛି, ଶାବର ଶ୍ରୀକ୍ଷେତ୍ର କୋରାପୁଟର। ତ ମୁଁ ପରବରେ ପହଞ୍ଚି ସାରିଲି। ଯେଉଁ ଏକ୍ସାଇଟମେଣ୍ଟ ଅଛି, ଚାଲନ୍ତୁ ବୁଲି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହିଁ ଗହଳି ଥିଲେ, ତ ମୁଁ ପୁରା ଷ୍ଟେଜ୍ ପାଖକୁ ଯାଇନି, ଦୂରରୁ ହିଁ ଭିଡ଼ିଓ ବନେଇ ଦେଇଛି। ଆଉ ମୁଁ ଦେଖିଲା ବେଳକୁ କିଛି ଡ୍ୟାନ୍ସ ପରଫର୍ମାନ୍ସ ହେଉନଥିଲା, କିଛି ଗୋଟେ କମେଡ଼ି ଚାଲିଥିଲା। ତ ମୁଁ ପରବ ଯେତିକି ବୁଲି ସାରିଲିଣି, ସେତିକିରେ କାହିଁ ମୋତେ ପରବର ବିଲକୁଲ ହିଁ ମଜା ଆସିଲାନି କି ସବୁ ବର୍ଷ ଯେତିକି ହିଁ ଭଲ ଲାଗେ, ସେଇ କମ୍ପାରିଜନ୍ରେ ତ ମୋତେ ଜମା ବି ଭଲ ଲାଗେନି। କାରଣ ପରବ ମୋତେ ବହୁତ ବହୁତ ପସନ୍ଦ ଛୋଟବେଳୁ ହିଁ, ବଟ୍ ଏଇ ବର୍ଷ ମୋତେ ସେତିକି ବି ଖାସ୍ ଲାଗିଲାନି। ସେତିକି କ'ଣ, ଜମା ବି ଭଲ ହିଁ ଲାଗିଲାନି। ଆଉ ମୁଁ ବହୁତ କିଛି ସପିଂ ବି କରିନି, କାହିଁକିନା ମୋତେ କିଛି ଜିନିଷ ପସନ୍ଦ ହିଁ ଆସୁନଥିଲା। କ'ଣ ହିଁ କିଣିବି? ଅଳ୍ପ କିଛିଟା ଜିନିଷ ନେଇଛି ମୁଁ। ତ ଏଇଟା ମୁଁ ଆଚାର କିଣୁଥିଲି ଆଉ ଏଇଟା ଟେଷ୍ଟ ଯେଉଁ କରନ୍ତି ଆଚାର, ସେଇଟା ମୋତେ ବହୁତ ବେଷ୍ଟ ଲାଗେ। ତ ମୁଁ କୋଳି ଆଚାର ନେଇଥିଲି। ତାପରେ ଆମେ ଆସି ଯାଇଥିଲୁ ଫୁଡ଼୍ ସେକ୍ସନ୍ ଆଡ଼କୁ। ଆଉ ତାପରେ ମୁଁ ତ ଚାଲି ଚାଲି ବୁଲି ବୁଲି ପୁରା मैं तो थक गई, କାହିଁକି ନା ଏତେ ଦୂରରୁ ଚାଲିକି ଆସିଲା ପରେ ଏଇଠି ବୁଲିବା ସେ ଜାଗା। ମୁଁ ଆପଣମାନଙ୍କୁ ସେୟାର କରିଥିଲି ପୂର୍ଣ୍ଣିମାର ମର୍ଣ୍ଣିଂର ଭିଡ଼ିଓ, ଏଇଟା ହେଉଛି ଇଭିନିଂର। ଯେଉଁ ମୁଁ ଏଇଟା ଦୁଇଟାକୁ ପାର୍ଟ ପାର୍ଟ କରିଦେଇଛି, ଗୋଟେ ପରବର ଗୋଟେ ଆଉ ଗୋଟେ ପୂର୍ଣ୍ଣିମାର ଭିଡ଼ିଓ। ତ ଏ ମଞ୍ଚୁରିଆନ୍ ଖାଇକି ମୋ ମୁହଁର ଏକ୍ସପ୍ରେସନ୍ରୁ ଟେଷ୍ଟ ଜାଣିପାରୁଥିବେ। ମୋ ବୁଲା ସରିଲା, ମୁଁ ଚାଲିଲି ଘରକୁ। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।